ଏଇ ଯେଉଁ ଗଣମାଧ୍ୟମରେ ସବୁ ଲୋକ କହୁଛନ୍ତି 4.5 କୋଟି ଓଡ଼ିଆଙ୍କ, 4.5 କୋଟି ଓଡ଼ିଆଙ୍କର ଜଗନ୍ନାଥ ନୁହନ୍ତି, ଜଗନ୍ନାଥ ସାରା ସୃଷ୍ଟିର, ଏଇଟା ପ୍ରଥମେ ଭୁଲ। 4.5 କୋଟି ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଓଡ଼ିଆର ପ୍ରାଣ, ଜଗତର ନାଥ ଜଗନ୍ନାଥ, ଲର୍ଡ଼ ଅଫ୍ ୟୁନିଭର୍ସ। ପ୍ରଭୁଙ୍କ ପାଖରେ କିଛି ବି ଭୁଲ ଭଟକା ହେଲେ କେବେ ହେଲେ ଗୋଟେ ଭକ୍ତ, ଜଣେ ଆଶ୍ରିତ ସହିପାରିବ ନାହିଁ। ଏଇଭଳିଆ ଗୋଟେ ଘଟଣା ଘଟିଛି ଆପଣଙ୍କର ଯାତ୍ରା ମଞ୍ଚରେ, ଯାହାର ଭିଡ଼ିଓ ଅଲରେଡ଼ି ବହୁତ ସେୟାର ହେଉଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ସେ ଘଟଣା ଯାତ୍ରାରେ ଏଇଭଳିଆ ଚିତ୍ରଣ କରାହେଇଛି କି ଜଣେ ବ୍ୟକ୍ତି, ଯିଏ ଅଭିନେତା ଅଛନ୍ତି, ଅଭିନୟ କରୁଛନ୍ତି, ପ୍ରଭୁଙ୍କୁ କିଛି ଗୋଟେ କପଡ଼ାରେ ବାନ୍ଧି ଏମିତି ବେକରେ ପକାଇ କଣ୍ଢେଇ ଭଳିଆ ବ୍ୟବହାର କରୁଛନ୍ତି। ସୋ ଏଇ ପ୍ରସଙ୍ଗ ନେଇକି ପର୍ଟିକୁଲାର ସେ ଅଭିନେତାଙ୍କୁ ପଚରାଯାଇଛି ଏବଂ ତାଙ୍କ ମତାମତ ସେ କ'ଣ ରଖିଛନ୍ତି, ଏବଂ ସେଇ ଯାତ୍ରା ପାର୍ଟିର ଯିଏ ମ୍ୟାନେଜର ଅଛନ୍ତି ତାଙ୍କୁ ମଧ୍ୟ ପଚରାଯାଇଛି। ଦୁଇ ଜଣଙ୍କ ଷ୍ଟେଟମେଣ୍ଟ ଆପଣଙ୍କ ସହିତ ମୁଁ ସ୍କ୍ରିନ୍ରେ ସେୟାର କରୁଛି, ଆପଣ ଦେଖନ୍ତୁ, ଶୁଣନ୍ତୁ ଏବଂ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ। ନାଇଁ, ନାଟକର ଆବଶ୍ୟକତା କେତେ ସେ କଥା ରାଇଟର ଜାଣନ୍ତି, ଡିରେକ୍ଟର ଜାଣନ୍ତି। ଯେଉଁ ସଂସ୍ଥା ନାଟକ ମାଧ୍ୟମରେ ଲୋକମାନଙ୍କ ପାଖରେ କିଛି ଖବର ପହଞ୍ଚିବ, ଯାତ୍ରା ସଂସ୍ଥା, ତା'ର ମାଲିକ ଏସବୁ ଜାଣନ୍ତି। ଆଉ ବାକି ରହିଲା ଯେଉଁ ବାଦ ବିବାଦ କଥା, ତାହା ତ ଜଣେ ମୁଁ କଳାକାର, ତେଣୁ ନାଟକର ମାନେ ହେଉଛି ବାଦ ବିବାଦକୁ ନେଇକି ନାଟକର ଆରମ୍ଭ, ଇଏ ସବୁ ପରେ ଇଏ ହେଉଛି ବାସ୍ତବ ନୁହେଁ, ଇଏ ଗୋଟେ ନାଟକ। ତେଣୁ କ'ଣ ବାଦ ବିବାଦ ଉଠିଛି ମୁଁ ତ ସୋସିଆଲ ମିଡ଼ିଆରେ ବି ଦେଖୁଛି ଲୋକମାନଙ୍କ ମନ ଭିତରେ, ଏବଂ ସେଇଟା ଲୋକମାନଙ୍କୁ କେତେ ବାଧିବାଟା ଫାଇନାଲ, କାରଣ ଇଏ ହେଉଛି ଜଗତନାଥ ଜଗନ୍ନାଥଙ୍କ କଥା, ଇଏ ଆମ ଘର କଥା ନୁହେଁ। ଜଗନ୍ନାଥଙ୍କ ଉପରେ ଆମର ଯେତିକି ଅଧିକାର ଅଛି, ସାରା ସୃଷ୍ଟିର ସେତିକି ଅଧିକାର ଅଛି। ଏଇ ଯେଉଁ ଗଣମାଧ୍ୟମରେ ସବୁ ଲୋକ କହୁଛନ୍ତି 4.5 କୋଟି ଓଡ଼ିଆଙ୍କ, 4.5 କୋଟି ଓଡ଼ିଆଙ୍କର ଜଗନ୍ନାଥ ନୁହନ୍ତି, ଜଗନ୍ନାଥ ସାରା ସୃଷ୍ଟିର, ଏଇଟା ପ୍ରଥମେ ଭୁଲ। 4.5 କୋଟି ସଂଖ୍ୟା, ଜଗନ୍ନାଥଙ୍କର ଭକ୍ତ ସଂଖ୍ୟାକୁ ପରିଗଣିତ କରିବା ଏହା ଭୁଲ, ଜଗନ୍ନାଥ ସାରା ସୃଷ୍ଟିର। ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟିଏ ଓଡ଼ିଆ ଫିଲ୍ମ ତିଆରି ହେଉଛି ସେଥିରେ କିଛି ସେନ୍ସର ବୋର୍ଡ଼ ଅଛି, ସେନ୍ସର ବୋର୍ଡ଼ରେ ଫିଲ୍ମ ରିଲିଜ ହେବା ପୂର୍ବରୁ ସେନ୍ସର ବୋର୍ଡ଼ ତାକୁ ଆପ୍ରୁଭ୍ କରୁଛି। ତେଣୁ ଯାତ୍ରାରେ ତ ସେମିତି କିଛି ନାହିଁ ଯେ ସେନ୍ସର ବୋର୍ଡ଼ ନାହିଁ, ଯେଉଁଟା ଖରାପ ଯେଉଁଟା ଭଲ ସେଇଟାକୁ ଆମେ ପରିବାର ମାନେ ଦେଖିକି ତାକୁ ଯାଇକି ରେକର୍ଡିଂ କରିବୁ। ତେଣୁ ଯାତ୍ରାଟା ହେଲା ପ୍ରାକ୍ଟିକାଲ ଜିନିଷ, ଲୋକଙ୍କ ଆଗରେ ସେ ଜିନିଷଟା ଅଭିନୟ କଳାକାରମାନେ କରୁଛନ୍ତି, ନାଟକ ରାଇଟର ଡାଇରେକ୍ଟର ମାନେ ଯେଉଁ ନାଟକ ଲେଖୁଛନ୍ତି ତାକୁ ଲୋକମାନେ ଦେଖୁଛନ୍ତି, ଯେଉଁଟା ଖରାପ ସେଇଟା ସଙ୍ଗେ ସଙ୍ଗେ ପରିବର୍ତ୍ତନ କରିଦିଆଯାଉଛି, ଯେଉଁଟା ଭଲ ସେଇଟାକୁ ରଖାଯାଉଛି। ତେଣୁ ଏ ନାଟକ ଯେତେବେଳେ ଆରମ୍ଭ ହେଇଥିଲା, ଯେତେବେଳେ ଦୁଇଟା ସମ୍ପ୍ରଦାୟକୁ ନେଇକି ଜଗନ୍ନାଥଙ୍କ ଉପରେ ବାବୁଙ୍କର ଏତେ ଅଗାଧ ବିଶ୍ୱାସ ଥିଲା ଯେ ଜଗନ୍ନାଥଙ୍କୁ ନେଇକି ସେ ପ୍ରଥମ ନାଟକଟି ମଞ୍ଚ ରିହର୍ସାଲ୍ କରିବେ ବୋଲି ଗୋଟେ ନିଷ୍ପତ୍ତି ନେଇଥିଲେ। ତେଣୁ ମାଲିକଙ୍କର ନିଷ୍ପତ୍ତି ଅନୁସାରେ ଡକ୍ଟର ଦୀପକ ଜେନା ହେଉଛନ୍ତି ରାଇଟର, ଡାଇରେକ୍ଟର ହେଉଛନ୍ତି ଦିନେଶ ଦାସ, ଯିଏକି ଜଗନ୍ନାଥଙ୍କ ସଂସ୍କୃତି ଉପରେ ଗବେଷଣା କରିଛନ୍ତି ଏବଂ ସେ ବାହାର କଣ୍ଟ୍ରିକୁ ସବୁ ଯାଇ ସେ ବାବଦରେ ଜଗନ୍ନାଥ ସଂସ୍କୃତି ଉପରେ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଏ ନିର୍ଦ୍ଦେଶନାର ଭାର ଦିଆଯାଇଥିଲା। ତେଣୁ ସିଏ ଏ ନାଟକଟିକୁ ଯେତେବେଳେ ଡିରେକ୍ସନ୍ କଲେ ସେ ପ୍ରକାର ଆପତ୍ତିଜନକ ଭିଡ଼ିଓ ଆମ ପାଖକୁ କିଛି ଆସିନଥିଲା, ଆପତ୍ତିଜନକ କଥା କିଛି ଶୁଣିଲେ ନଥିଲା। ଯଦି ବି ସେଇ ଜିନିଷଟା କିଛି ଦର୍ଶକ ଭାଇମାନଙ୍କୁ ଖରାପ ଲାଗିଥିଲା, ତାପରେ ବି ସେଟାକୁ ପରିବର୍ତ୍ତନ କରିଦିଆ ହେଇଛି, ଏବେ ସେ ପ୍ରକାର କିଛି ସେ ନାଟକରେ ନାହିଁ।